ହାଏ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ। ଆଜି ଆମେ ଏଇ ରାକ୍ଷୀ ପୂର୍ଣ୍ଣିମାର ମାହାତ୍ମ୍ୟ ବିଷୟରେ ଆଲୋଚନା କରିବା। ତ ଏଇ ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ଭାଇ ଭଉଣୀର ସମ୍ପର୍କକୁ ପ୍ରତିପାଦିତ କରିବାର ଦିନ। ଭାଇ ଭଉଣୀର ସମ୍ପର୍କ କେତେ ନିବିଡ଼, କେତେ ଆତ୍ମୀୟତା ଏଇ ଭାଇ ଭଉଣୀର ସମ୍ପର୍କରେ ଥାଏ। ତ ଯେଉଁଠି ଭଉଣୀର ଏକ ଆଶା ଭରସା ଭାଇ ଉପରେ ଥାଏ, ସେଇଠି ଭାଇର ଅନାବିଳ ପ୍ରେମ, ଭାଇର ଅଦମ୍ୟ ତ୍ୟାଗ ଏଥିରେ ନିହିତ ଥାଏ। ତ ଏଇ ରାକ୍ଷୀ ପୂର୍ଣ୍ଣିମାଟା ଆମେ ଜାଣୁଛନ୍ତି ପୂର୍ଣ୍ଣିମା ତିଥିରେ ଆରମ୍ଭ ହୋଇଥାଏ, ତ ଶ୍ରାବଣ ମାସର ପୂର୍ଣ୍ଣିମାରେ ହୋଇଥାଏ। ଏହାର ବ୍ୟାକଗ୍ରାଉଣ୍ଡକୁ ଯିବା ତ ପୁରାଣରେ ଏହା କିପରି ସୃଷ୍ଟି ହୋଇଥିଲା? ଏଇ ରାକ୍ଷୀ ପୂର୍ଣ୍ଣିମା ପୁରାଣରେ କିପରି ସୃଷ୍ଟି ହୋଇଥିଲା? ଯେତେବେଳେ ଦୈତ୍ୟ ରାଜା ବଳି ଥିଲେ, ବଳି ଯେତେବେଳେ ସେ 110 ଯଜ୍ଞ କରି ଦେବତାମାନଙ୍କୁ ସନ୍ତୁଷ୍ଟ କଲେ ଏବଂ ତାଙ୍କର ସମସ୍ତ ଶକ୍ତି ପାଇଗଲେ, ସେ ଚାହିଁଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ କ'ଣ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ। ସେହି ସମୟରେ ଭଗବାନ ବିଷ୍ଣୁ ମଧ୍ୟ ଚିନ୍ତାରେ ପଡ଼ିଗଲେ। ତ ଭଗବାନ ବିଷ୍ଣୁ ଚିନ୍ତା କଲେ କି ଯେମିତି ହେଲେ ବଳିକୁ ଅଟକାଇବାକୁ ପଡ଼ିବ। ତ ବଳିକୁ ଅଟକାଇବା ପାଇଁ ଭଗବାନ ବିଷ୍ଣୁ ବାମନ ରୂପରେ ଆସି ବଳିଙ୍କ ପାଖରେ ପହଞ୍ଚିଲେ, ବଳି ରାଜାଙ୍କ ପାଖରେ ପହଞ୍ଚିଲେ। ବଳି ରାଜାଙ୍କୁ ତିନି ତିନି ପାଦ ଭୂମି ମାଗିଲେ। ବଳି ରାଜା ସ୍ୱର୍ଗ, ପୃଥିବୀ ଦେଇଦେଲେ। ତତ୍ପରେ ଯେତେବେଳେ ସେ ପୁଣି ଆଉ ଏକ ପାଦ ଆଗେଇଲେ, ତ ସେଇଠୁ ଭଗବାନ ବ୍ୟତିବ୍ୟସ୍ତ ହୋଇ, ବିଚଳିତ ହୋଇ ସେ କ'ଣ କଲେ ନା ତାଙ୍କ ପାଦ ବଳି ରାଜାଙ୍କର ମୁଣ୍ଡ ଉପରେ ଲଦିଦେଲେ। ଲଦି ଦେବା ଫଳରେ କ'ଣ ହେଲା ନା ସେ ମାଟି ତଳକୁ, ରସା ତଳକୁ ପଳେଇଲେ। ତ ଏହିପରି ଭାବରେ ଯେତେବେଳେ ରସା ତଳକୁ ପଳେଇଲେ, ସେତେବେଳେ ବିଷ୍ଣୁଙ୍କର ପତ୍ନୀ ଆମର ମାତା ଲକ୍ଷ୍ମୀ ଭାରି ଚିନ୍ତାରେ ପଡ଼ିଲେ। ସେହି ସମୟରେ ନାରଦ ତାଙ୍କୁ ଏକ ବୁଦ୍ଧି ଦେଲା ଯେ, ମାତା, ତୁମେ ଗୋଟେ କାମ କର, ଏଇ ରକ୍ଷା ସୂଚକ ତୁମେ ଯାଇ ବଳି ରାଜାକୁ ଏକ ରାକ୍ଷୀ ବାନ୍ଧି ଦିଅ। ତ ତାପରେ ଭଗବାନ ବିଷ୍ଣୁ ବଳି ରାଜା ପାଖରେ ଯାଇ ଦ୍ୱାରପାଳ ହୋଇକି ରହିଥିଲେ। ତ କାରଣ ବଳି ଚାହିଁଥିଲେ ଯେ ଭଗବାନ ବି ମୋ ପାଖରେ ରୁହନ୍ତୁ। ସେ ରସାତଳେ ମଧ୍ୟ ସ୍ୱୟଂ ବିଷ୍ଣୁ ତାଙ୍କର ଦ୍ୱାରପାଳ ହୋଇ ରହିଥିଲେ। ସେହି ସମୟରେ ମାତା ଲକ୍ଷ୍ମୀ ଯେତେବେଳେ ପୁଣି ତାଙ୍କୁ ଯାଇ ରାକ୍ଷୀ ବାନ୍ଧିଲେ, ସେତେବେଳେ ଭାଇ ଭଉଣୀର ସମ୍ପର୍କ ତାର ପ୍ରତିବଦଳରେ, ରକ୍ଷାବନ୍ଧନର ପ୍ରତୀକ ସ୍ୱରୂପ ତା ପ୍ରତିବଦଳରେ ସେ ଚାହିଁଲେ ଭଗବାନ ବିଷ୍ଣୁଙ୍କୁ। ତାପରେ ଭଗବାନ ବିଷ୍ଣୁଙ୍କୁ ଫେରି ପାଇଥିଲେ ମାତା ଲକ୍ଷ୍ମୀ। ତ ସେଇ ଦିନଠାରୁ ବିଚାର କରାଯାଏ ଯେ ଏଇ ରାକ୍ଷୀ ପୂର୍ଣ୍ଣିମାର ସୃଷ୍ଟି। ଆଉ ଏକ କଥା, ଯେତେବେଳେ ଦେବତା ଆଉ ଅସୁର 12 ବର୍ଷ କରି ଯୁଦ୍ଧ କରୁଥିଲେ, ସେହି ସମୟରେ ଇନ୍ଦ୍ର ଭାରି ଚିନ୍ତାରେ ଥିଲେ। ଇନ୍ଦ୍ର ଯେତେବେଳେ ଚିନ୍ତାରେ ଥିଲେ, ଇନ୍ଦ୍ରାଣୀ ମଧ୍ୟ ଦେଖିକି ତାଙ୍କୁ ଭାରି ଦୁଃଖ ଲାଗୁଥିଲା। ତ ସେ ବହୁତ ପୂଜାର୍ଚ୍ଚନା କରି, ବହୁତ ଜିନିଷ ଚିନ୍ତା କରି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମାରେ ରକ୍ଷାସୂତ୍ର ଗୋଟେ ତାଙ୍କୁ ବାନ୍ଧିଥିଲେ। ତ ତାପରେ ସମସ୍ତେ ବଞ୍ଚିଥିଲେ। ଦେବତା ଅସୁରର ଯେଉଁ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧରେ ଯେଉଁ ବ୍ୟତିବ୍ୟସ୍ତ ହୋଇଥିଲେ ଇନ୍ଦ୍ର, ତାପରେ ସେଥିରେ ବିଜୟ ଲାଭ କରିଥିଲେ। ଏବଂ ସେଇ ଦିନଠାରୁ ବିଶ୍ୱାସ କରାଯାଏ ଯେ ଏଇ ରକ୍ଷାବନ୍ଧନ ହୋଇଥାଏ, ରକ୍ଷାବନ୍ଧନର ସୃଷ୍ଟି। ପୁଣି ଆଉ ଏକ ଦିଗକୁ ଯିବା ତ ଏଇ ରକ୍ଷା ପୂର୍ଣ୍ଣିମା କେମିତି ଆସିଲା? ମହାଭାରତରେ ଯେତେବେଳେ ଶ୍ରୀକୃଷ୍ଣ ଶିଶୁପାଳର ହତ୍ୟା କରିବା ପାଇଁ ସେ କ'ଣ କରିଥିଲେ ନା ଶିଶୁପାଳକୁ ଯେଉଁ ଚକ୍ର ଛେଦନ କରିଥିଲେ, ସେ ଚକ୍ର ଛେଦନ, ତାକୁ ଛେଦନ କରିସାରିଲା ପରେ ସେ ଯେତେବେଳେ ପୁନର୍ବାର ତାଙ୍କ ପାଖକୁ ଆସି ଫେରିଥିଲା, ତ ସେଇ ସମୟରେ ତାଙ୍କ ହାତ କଟି ଯାଇଥିଲା। ସେହି ସମୟରେ ପାଣ୍ଡବମାନଙ୍କର ପତ୍ନୀ ଦ୍ରୌପଦୀ ତାଙ୍କୁ ନିଜ ଶାଢ଼ୀ ଚିରି ତାଙ୍କର କ'ଣ ବାନ୍ଧିକି ତାଙ୍କୁ ରକ୍ତସ୍ରାବକୁ ବନ୍ଦ କରିଥିଲେ। ସେଇ ଦିନଠୁ ବି ବିଶ୍ୱାସ କରାଯାଏ, ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ମୁଁ ତୁମକୁ ସବୁବେଳେ ରକ୍ଷା କରିବି। ସେଥିପାଇଁ ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରହରଣ ହେଲା, ସେହି ସମୟରେ ଭଗବାନ ସବୁବେଳେ ତାଙ୍କ ପାଖାପାଖି ଥିଲେ, ତାଙ୍କୁ ବସ୍ତ୍ର ଦାନ କରିଥିଲେ। ତେଣୁକରି ଏଠୁ ମଧ୍ୟ ବିଚାର କରାଯାଏ ରକ୍ଷା ପୂର୍ଣ୍ଣିମାର ସୃଷ୍ଟି। ଆଉ ଏକ ଇତିହାସର କଥା, ଯେଉଁ ଇତିହାସ କଥା କରୁଣାବତୀ। କରୁଣାବତୀ ଚିତ୍ତୋର ରାଜାଙ୍କର ବିଧବା ଥିଲେ। ସେ ଯେତେବେଳେ ତାଙ୍କର ରାଜ୍ୟକୁ ସୁରକ୍ଷା କରିବା ପାଇଁ ସେ ହୁମାୟୁନକୁ ଭାଇ ଭାବରେ ଗ୍ରହଣ କରିଥିଲେ। ତ ଗୁଜୁରାଟର ସୁଲତାନ ସେତେବେଳେ ବାହାଦୁର ଶାହ ଥିଲେ। ବାହାଦୁର ଶାହ ଆସିଲେ ତାଙ୍କୁ ଆକ୍ରମଣ କରିବା ପାଇଁ, ଅତ୍ୟାଚାର କରିବା ପାଇଁ। ସେହି ସମୟରେ ସେ ହୁମାୟୁନକୁ ରାକ୍ଷୀ ପଠାଇ ଭାଇ ଭାବରେ ତାଙ୍କର କ'ଣ ରାଜ୍ୟ ରକ୍ଷା କରିବା ପାଇଁ ତାଙ୍କୁ ଭିକ୍ଷା ମାଗିଥିଲେ। ପରିଣାମ ସ୍ୱରୂପ ସେ ସେଥିରେ ବିଜୟ ଲାଭ କରିଥିଲେ। ତ ସେହି ଦିନଠାରୁ ରାକ୍ଷୀ ପୂର୍ଣ୍ଣିମାର ସୃଷ୍ଟି ବୋଲି ଆମେ ଜାଣନ୍ତି। ତ ସାଙ୍ଗମାନେ, ଏଇ ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ଭାଇ ଭଉଣୀ ଭିତରେ ଥିବା ଅନାବିଳ ପ୍ରେମ। ଏଇ ରାକ୍ଷୀ ପୂର୍ଣ୍ଣିମାର ଏଇ ଚାରୋଟି ମାହାତ୍ମ୍ୟ ଆମେ ଜାଣିଲେ, ତାକୁ ଜାଣିଲେ ଆମେ ଅନ୍ୟକୁ ଜଣାଇ ପାରିବା ଏବଂ ଆମର ସଂସ୍କୃତିକୁ ଜାଣିପାରିବା। ତ ଆଜି ପାଇଁ ଏତିକି ଏଇ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲରେ। ତ ସାଙ୍ଗମାନେ, ବିଦାୟ ନେଉଛି। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଭୁଲିବେ ନାହିଁ। ଧନ୍ୟବାଦ।